ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ଟାଉନ ଥାନା ଅଧୀନସ୍ଥ ମୋଟେଲ ଛକରୁ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। କୌଣସି ସୂତ୍ରରୁ ଖବର ପାଇ ସ୍ଥାନୀୟ ଯୁବକମାନେ ଏହି ଗାଡ଼ିକୁ ଅଟକାଇଥିଲେ। ପରେ ଏହାକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ସେଠାରେ ଟାଉନ ଥାନା ପୋଲିସ ପହଞ୍ଚିଥିଲା। ଗୋରୁଗୁଡ଼ିକ ଉଦ୍ଧାର କରିବା ସହ ଡ୍ରାଇଭର ଓ ଗାଡ଼ିକୁ ଅଟକ ରଖିଛି। ଗାଡ଼ିଟି ପାଣିକୋଇଲିରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ସୂଚନା ମିଳିଛି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ। ପୃଷ୍ଟି ଅଳଙ୍କାର ଜୁଏଲର୍ସ, ବ୍ୟାଙ୍କ ଷ୍ଟ୍ରିଟ, ଯାଜପୁର ରୋଡ, ଯାଜପୁର। ଆଠମଲ୍ଲିକ ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଧାୟକଙ୍କ ପଦଯାତ୍ରା ଗତକାଲି ସକାଳ 11 ଘଟିକା ସମୟରେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ମା ମହେଶ୍ୱରୀଙ୍କ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ଆଠମଲ୍ଲିକ ସହର ପରିକ୍ରମା କରି ପରିଶେଷରେ ଜଗନ୍ନାଥ ମନ୍ଦିରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆଠମଲ୍ଲିକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ମୀନାକ୍ଷୀ ଦଳେଇ, କିଶୋରନଗର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ବବିତା ପ୍ରଧାନ, କ୍ଷୀରୋଦ ବଘାର, ତିମିର ନାୟକ, ଅଜୟ ପ୍ରଧାନ, ନିରୋଜ ପ୍ରଧାନ, ବିଜୁ ଯୁବ ଜନତା ଦଳର ଯୁବନେତା ମହେନ୍ଦ୍ର ସାହୁ, ବରିଷ୍ଠ ଆଇନଜୀବୀ ଅସିତ ରଞ୍ଜନ ଦେଓ, ଆଇନଜୀବୀ ସଚ୍ଚିଦାନନ୍ଦ ପାଣିଗ୍ରାହୀ, ଋଷଭ ପାଣ୍ଡେ ପ୍ରମୁଖ ଉକ୍ତ ପଦଯାତ୍ରାରେ ଯୋଗଦାନ କରିଥିଲେ। ପୃଷ୍ଟି ଅଳଙ୍କାର ଜୁଏଲର୍ସ, ବ୍ୟାଙ୍କ ଷ୍ଟ୍ରିଟ, ଯାଜପୁର ରୋଡ, ଯାଜପୁର। ଆଠମଲ୍ଲିକ ପଞ୍ଚାୟତ ସମିତିରେ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି। ଜିଲ୍ଲାପାଳ ମନୋଜ କୁମାର ମହାନ୍ତି, ପ୍ରକଳ୍ପ ନିର୍ଦ୍ଦେଶକ ଅତୁଲ୍ୟ ଜମ୍ପତି ରାୟ, ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ, ସିଡିଏମ୍ ଓ ଅମରେନ୍ଦ୍ରନାଥ ମହାନ୍ତି, ଏସ୍ଡିପିଓ ଶେଖ ଅବଦୁଲ କରିମ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଞ୍ଜୀବ କୁମାର ଦାସ ଉପସ୍ଥିତ ଥିଲେ। ଶିବିରରେ 153 ଜଣ ହିତାଧିକାରୀ ଅଭିଯୋଗ କରିଥିଲେ। ସମସ୍ତ ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ। ବ୍ୟାଙ୍କ ଷ୍ଟ୍ରିଟ, ଯାଜପୁର ରୋଡ, ଯାଜପୁର। ବିଳମ୍ବରେ ହେଉ ପଛେ ମାଲକାନଗିରି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବେଆଇନ ପାଥୋଲୋଜି ଉପରେ ରୋକ ଲଗାଇବା ପାଇଁ ତତ୍ପର ପ୍ରକାଶ କରିଛି। ଏପରି ଏକ ଦୃଶ୍ୟ ଆଜି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର MB79 ଅଞ୍ଚଳରେ ଦେଖିବାକୁ ମିଳିଛି। ଆଜି ଏଡିଏମ୍ଓ ଅନିଲ କୁମାର ମିଶ୍ର MB79ରେ ଥିବା ପାଥୋଲୋଜିଗୁଡ଼ିକରେ କାଗଜପତ୍ର ଯାଞ୍ଚ କରିଥିଲେ। ତେବେ ଦେଖିବାକୁ ବାକି ରହିଲା ଏହି ବେଆଇନ ପାଥୋଲୋଜି ଉପରେ କାର୍ଯ୍ୟାନୁଷ୍ଠାନ କେବେ ନିଆଯାଉଛି। କାଲିମେଳାରୁ ଆଶିଷ କୁମାର ପାଇଙ୍କ ସହ ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ପୃଷ୍ଟି ଅଳଙ୍କାର ଜୁଏଲର୍ସ, ବ୍ୟାଙ୍କ ଷ୍ଟ୍ରିଟ, ଯାଜପୁର ରୋଡ, ଯାଜପୁର। କଳାହାଣ୍ଡି ଜିଲ୍ଲା ଗୋଳମୁଣ୍ଡା ବ୍ଲକର ଇପିଏ ୱିକ୍ଲି ପ୍ରତିନିଧି ବାଜି ପ୍ରଧାନଙ୍କ ପତ୍ନୀ ମୌସୁମୀ ପ୍ରଧାନଙ୍କର ଗତକାଲି 11:30 ସମୟରେ ଆକସ୍ମିକ ଭାବେ ଦେହାନ୍ତ ହୋଇଯାଇଛି। ସେ କେତେଦିନ ହେଲା ଅସୁସ୍ଥ ଅନୁଭବ କରିଥିବା ପରିବାର ସୂତ୍ରରୁ ପ୍ରକାଶ। ସେ କାଲି ପୁଅ ରମଣୀକୁ ଜଳଖିଆ ଆଣିବାକୁ କହିଥିଲେ। ପୁଅ ଜଳଖିଆ ଆଣି ଆସିବା ବେଳକୁ ସେ ଆଖି ନ ଖୋଲିବା ଯୋଗୁଁ ପୁଅର ଚିତ୍କାର ଶୁଣି ଘର ଓ ଆଖପାଖର ଲୋକ ପହଞ୍ଚି ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ନେଇଥିଲେ ଓ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏହି ସମୟରେ ତାଙ୍କ ସ୍ୱାମୀ ବାଜି ପ୍ରଧାନ ଧର୍ମଗଡ଼ରେ ନଥିଲେ। ସେ ଫେରିବା ପରେ ଆଜି ପରିବାରବର୍ଗ ଓ ସମ୍ପର୍କୀୟମାନଙ୍କ ଉପସ୍ଥିତିରେ ତାଙ୍କର ଅନ୍ତିମ ସଂସ୍କାର କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି। ସେ ଜଣେ ସ୍ପଷ୍ଟବାଦୀ ପରୋପକାରୀ ମହିଳା ଥିଲେ। ନିତୁଙ୍କର ମୃତ୍ୟୁରେ ଧର୍ମଗଡ଼ରେ ଶୋକର ଛାୟା ଖେଳିଯାଇଛି। ଧର୍ମଗଡ଼ ଏନ୍ଏସି ଅଧ୍ୟକ୍ଷା ସୁଶ୍ରୀ ହୀରା ବାଗ, ଉପାଧ୍ୟକ୍ଷ ଅଶୋକ ମହାନ୍ତି, ଜିଲ୍ଲା ରେଡ୍କ୍ରସ ସଦସ୍ୟ ହୃଷିକେଶ ମିଶ୍ର, ଚ୍ୟାମ୍ବର ଅଫ୍ କମର୍ସ ସଭାପତି ବିଦ୍ୟାଧର ସାହୁ, ବରିଷ୍ଠ ଓକିଲ ସୁବାସ ଚନ୍ଦ୍ର ପାଣିଗ୍ରାହୀ, ସରକାରୀ ଓକିଲ ରାଜେନ୍ଦ୍ର ମୁନି, ଓୟୁଜେର ଉପସଭାପତି, ସାମ୍ବାଦିକ ବିରଞ୍ଚି ନାରାୟଣ ଜାଲ, ସାମ୍ବାଦିକ ଅଂଶୁମାନ ପାତ୍ର, ସାମ୍ବାଦିକ ବୈଦ୍ୟନାଥ ବେହେରା, ସାମ୍ବାଦିକ ଇଙ୍ଗିତ ପଣ୍ଡା ପ୍ରମୁଖ ଶୋକ ବ୍ୟକ୍ତ କରି ସ୍ୱର୍ଗତ ନିତୁଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଛନ୍ତି। କଳାହାଣ୍ଡି ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।